ମୁଁ ଆପଣଙ୍କୁ ବିଗିନିଂରୁ କରୁଛି, ଗୋଟେ ଅରାଜକତା ଖାଲି ଦେଶରେ ଦେଖାଦେଇ ନାହିଁ, ସାରା ଭାରତବର୍ଷରେ ଯେଉଁ ଅରାଜକତା ଦେଖାହେଇଛି, ତାର ପ୍ରତିଫଳନ ମଧ୍ୟ ଏଠି ଡବଲ ଇଞ୍ଜିନ୍ ସରକାରରେ ହେଉଛି। ବିଭିନ୍ନ ବିଭିନ୍ନ ପ୍ରକାରର କ୍ଷେତ୍ରରେ ତାର ପ୍ରତିଫଳନ ଦେଖିବା ପାଇଁ ମିଳୁଛି। ଆପଣମାନେ ମନେ ରଖନ୍ତୁ, ଆଜିକା ଦିନରେ ଆମେ ଏଠି ବସିଛେ, ଆମର ଟଙ୍କାର ଭ୍ୟାଲ୍ୟୁ କମି କମି ଗଲା। ଆଜି ଟଙ୍କାର ଭ୍ୟାଲ୍ୟୁ 86.5କୁ ଗଲା, ରେକର୍ଡ। ଆଣ୍ଡ ଏଇ ଯେଉଁ quarterly growth in the country, ଯେଉଁ ଇକୋନୋମିକ୍ ସିଚୁଏସନ୍ ଭିତରେ ଆମେ ସମସ୍ତେ ଅଛୁ, ସାରା ଭାରତବର୍ଷ 6.4କୁ ଆସିଗଲା, which is ମାନେ terrible situation in the country। ଏବଂ ସେ ଟେରିବଲ୍ ସିଚୁଏସନ୍, ଭାରତବର୍ଷରେ ଆର୍ଥିକ ଦୃଷ୍ଟିରୁ ଅର୍ଥନୀତି ପୁରା ଏଥିରେ ଭୁଷୁଡ଼ି ପଡ଼ୁଛି, ଅନଏମ୍ପ୍ଲୟମେଣ୍ଟ ପୁରା ହାଇଏଷ୍ଟ। ସେତିକି ବେଳେ ଯେଉଁ ଚାଷୀମାନେ ଥିଲେ ଆମ ଓଡ଼ିଶାର, ଯେଉଁମାନେ ତାଙ୍କର ଧାନ ଗଣ୍ଡାକୁ ବିକ୍ରି କରିବେ ବୋଲି ବସିଥିଲେ, ସେଥିପାଇଁ ଆମେ ତାଙ୍କୁ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି ମାନ୍ୟବର ଖାଦ୍ୟମନ୍ତ୍ରୀଙ୍କୁ ସତର୍କ କରେଇ ଦେଇଥିଲୁ ଯେ ତମେ ଦୁଇଟି ଗୋଡ଼ରେ ଠିଆ ହେଇଛ। ଗୋଟିଏ ଗୋଡ଼ ହେଲା ଧାନ ବିକ୍ରି, 800 ଟଙ୍କା ଦିଆଯିବ ବୋଲି ଯେଉଁ କହିଛ, ସେଥିପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଦରକାର, ଯେଉଁ ପ୍ରିପେୟାର୍ଡନେସ୍ ଦରକାର, ତାକୁ କୌଣସି ମତରେ କଲେନି ଏବଂ ଖାଲି କଥା କୁହା ସରକାର ହେଇଗଲେ। କଥା କୁହା ସରକାର ହେଇକି ହେଡ଼ଲାଇନ୍ ମ୍ୟାନେଜମେଣ୍ଟ କରିବା ପାଇଁ ଲାଗିଲେ। ଏବଂ ଆଜି ଆପଣ କହୁଛନ୍ତି ଯେ ସେ ମାନୁଛନ୍ତି ଯେ ଯାଇ ଅସୁବିଧା ଅଛି, ଜଖମ ଅଛି ଏବଂ ସିଷ୍ଟମରେ ମାନେ ତ୍ରୁଟି ଅଛି, ଟୋକେନ୍ ଯାଇପାରୁନାହିଁ। ଆଜି ବିଭିନ୍ନ ଜାଗାରେ, ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଖାଲି ଖବର ଆସୁଛି, ଚାଷୀମାନେ ରାସ୍ତା ରୋକ କଲେଣି, ତାଲା ପକେଇ ଦେଲେଣି ବହୁତ ଜାଗାରେ। ତେଣୁକରି ଏଇ ଯେଉଁ ଅରାଜକତା ପାଇଁ ନିଜେ ସରକାର ଦାୟୀ। ସରକାର ପ୍ରିପେୟାର୍ଡ ହେଇଥିବା କଥା। ପ୍ରଥମରେ ଗୋଟାଏ ମାନେ ପ୍ରୋକ୍ୟୁରମେଣ୍ଟ ସିଜନ୍ ଆଗରୁ ସବୁ ମିଲର ମାନଙ୍କର ଗୋଡାଉନ୍ ଗୁଡ଼ାକୁ ଚେକଅପ୍ କରିକି ତାର ଷ୍ଟକ୍, ଇନିସିଆଲ ଷ୍ଟକ୍ଟାକୁ ଲେଖାଯାଏ। ଏ ସରକାର କଲେ କି ତାକୁ? ତେଣୁକରି ସରକାର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ମୁଁ ତାକୁ ସବୁବେଳେ ହାତ ଯୋଡ଼ି ନିବେଦନ କରି ଆସିଛି, ଆଜି ମଧ୍ୟ କରୁଛି, ଆହୁରି ସମ୍ବେଦନଶୀଳ ହୁଅନ୍ତୁ। ପଇସା ଦେବା ବାହାନାରେ ତାକୁ ସବସିଡ଼ିଟାକୁ କାଟିବାର ଏଇ ଯେଉଁ ବ୍ୟବସ୍ଥା କରିକିନା କାର୍ଯ୍ୟକ୍ରମ କରୁଛନ୍ତି ଖାଦ୍ୟ ଡିପାର୍ଟମେଣ୍ଟ, ଲକ୍ଷ ଲକ୍ଷ ମାନେ eKYC ଜରିଆରେ କିଣିଖିଆ ଲୋକ, ଯିଏ ଚାଷୀ, ଯିଏ ଭାଗ ଚାଷୀ, ସେ କିଣିଖିଆ ମଧ୍ୟ, ସେମାନଙ୍କର ପେଟକୁ ଡବଲ ଲାତ ମାରିବା ପାଇଁ ସରକାର ବର୍ତ୍ତମାନ କାର୍ଯ୍ୟକ୍ରମ କରୁଛନ୍ତି, ଡବଲ ଇଞ୍ଜିନର ସରକାର। ତେଣୁ ମୁଁ ନିବେଦନ କରିବି ଯେ ସରକାର ଯତ୍ନବାନ ହୁଅନ୍ତୁ ଏବଂ ବର୍ତ୍ତମାନ ଯେଉଁ ପ୍ରତିଶ୍ରୁତି ଖାଲି ଦେଉଛନ୍ତି, ସେ କାର୍ଯ୍ୟକ୍ରମରୁ ଟିକେ ପଛେଇ ଯାଇ ଓଡ଼ିଶାର ଚାଷୀ ଭାଇମାନେ, ଆଗରୁ କେବେ ଆପଣମାନେ ଦେଖିଛନ୍ତି, 24 ବର୍ଷର ସରକାର, 24 ବର୍ଷର ସରକାର, 24 ବର୍ଷର ସରକାର, ମାନେ ବାୟା ବାତୁଳା ହେଇଛନ୍ତି। 24 ବର୍ଷ ସରକାରରେ କୌଣସି ବର୍ଷ ଆପଣ ଦେଖିଥିଲେ 13 ଜଣ ଚାଷୀ ଆତ୍ମହତ୍ୟା କରିବା? କେବେ ଦେଖିଥିଲେ? ଏ ଆତ୍ମହତ୍ୟା କାହିଁକି ହେଉଛି, ଆର କାରଣ କେବେ ବାହାର କଲେଣି? ତାଙ୍କ ପାଖରେ ଯାଇକିନା ତାଙ୍କ ପାଇଁ ସୁଧାର କରିକି ତାଙ୍କୁ ସମବେଦନା ଜଣେଇଲେଣି? ସେସବୁରେ ନାହିଁ। ବିଭିନ୍ନ ପ୍ରକାର ବର୍ତ୍ତମାନ ଭାରତବର୍ଷର ଲୋକେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ ଜିନିଷରୁ ଜର୍ଜରିତ ହେଉଛନ୍ତି। ଓଡ଼ିଶାରେ ମଧ୍ୟ ବର୍ତ୍ତମାନ ଚାଷୀ ଏବଂ କିଣିଖିଆ ଲୋକଙ୍କର ପେଟକୁ ଲାତ ମାରିବାର ବ୍ୟବସ୍ଥା କରାଗଲା। ଆର ସୁଧାର କରନ୍ତୁ, ଦରଦାମଟାକୁ କମେଇବାର ବ୍ୟବସ୍ଥା କରନ୍ତୁ, ଯେଉଁଥିରେ ଚାଷୀମାନେ ଅଲଗା ବାଟରେ ବଞ୍ଚିବେ। ମାନେ ଅତ୍ୟାବଶ୍ୟକ ଔଷଧର ଦାମ, 11ଟି ଅତ୍ୟାବଶ୍ୟକ ଔଷଧର ବଟିକାର ଦାମ ମାନେ ଅହେତୁକ ଭାବରେ ଡବଲ ହେଇଗଲା। ତେଣୁ ମିଡିଲ କ୍ଲାସ୍ ମଧ୍ୟ ବର୍ତ୍ତମାନ ଯେଉଁ ପ୍ରକାର ଅବସ୍ଥାରେ ଅଛନ୍ତି, ତାଙ୍କର ଯେଉଁ ରିଏଲ ୱେଜେସ୍ ମଧ୍ୟ କମି କମି ଯାଉଛି। ତେଣୁ ଏଇ ଗୋଟେ ଆର୍ଥିକ ବାତାବରଣ ଏଭଳି ଭାବରେ ରହିଛି, କିନ୍ତୁ ଆମକୁ ସୁନ୍ଦର ଜିନିଷ ଦେଖାଯାଉଛି। ଆଉ କ'ଣ ଯେ ଯାଅ, କୁମ୍ଭ ମେଳାରେ ଡୁବନ ମାରିକି ଆସ, ସେଠିକି ଆସିଲେ ତମର ଦୁଃଖ ଦୂର ହେଇଯିବ। କିନ୍ତୁ ଆର୍ଥିକ କଥାଟା ବିଷୟ ଟିକେ ଚିନ୍ତା କରନ୍ତୁ। ଆମେ କୁମ୍ଭ ମେଳାକୁ କେବେ ବିରୋଧ କରିବୁ ନାହିଁ। କୁମ୍ଭ ମେଳା ହେବା ଉଚିତ, କିନ୍ତୁ ତା ସାଙ୍ଗରେ ମଧ୍ୟ ଆମର ଚାଷୀମାନଙ୍କର ସୁଧାର ଏବଂ ତାଙ୍କ ପେଟ ପାଟଣା ଜଞ୍ଜାଳ, ଦୈନନ୍ଦିନ କାର୍ଯ୍ୟକ୍ରମ ମଧ୍ୟ ସୁଧାର ହେବା ଦରକାର। ସେଥିପାଇଁ ସରକାର ଟିକେ ଯତ୍ନବାନ ହୁଅନ୍ତୁ, ମୁଁ ଏତିକି ଯୋଡ଼ ହସ୍ତରେ ନିବେଦନ କରୁଛି।